ଅନନ୍ତ ଅନ୍ତହୀନ ମହାକାଶ ଆରମ୍ଭରୁ ମାନବର ମନକୁ ଆନ୍ଦୋଳିତ କରିଆସିଛି। ବ୍ରହ୍ମାଣ୍ଡର ରହସ୍ୟଭେଦ ପାଇଁ ଶତାବ୍ଦୀ ଶତାବ୍ଦୀ ଧରି ମଣିଷ କରିଆସିଛି ଉଦ୍ୟମ। ଭାରତ ଏବେ ମହାକାଶ ଗବେଷଣା କ୍ଷେତ୍ରରେ ଢେର ଆଗକୁ ବଢ଼ିଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଚନ୍ଦ୍ରଯାନକୁ ଅବତରଣ କରିବା ପରେ ଏବେ ମହାକାଶକୁ ମନୁଷ୍ୟ ପଠାଇବାକୁ ଯୋଜନା କରିଛି ଭାରତ। ମିଶନ ଗଗନଯାନର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଭାରତୀୟ ବାୟୁସେନାର ସହଯୋଗରେ ଚାରିଜଣ ଟେଷ୍ଟ ପାଇଲଟ୍କୁ ମହାକାଶଚାରୀ ଭାବେ ଚୟନ କରିଛି। ସେମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକୃଷ୍ଣ ନାୟର, ଅଜିତ କ୍ରିଷ୍ଣନ, ଅଙ୍ଗଦ ପ୍ରତାପ ଓ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା। କ୍ଲିନିକାଲ, ଏରୋ ମେଡିକାଲ ଓ ସାଇକୋଲୋଜିକାଲ ଟେଷ୍ଟ ପରେ ଏହି ଚାରିଜଣଙ୍କୁ ମହାକାଶ ଅଭିଯାନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନେ ରୁଷରେ ପ୍ରାୟ 13 ମାସ ଧରି ବିଭିନ୍ନ ପ୍ରଶିକ୍ଷଣ ନେବା ପରେ ଏବେ ଅନ୍ତରୀକ୍ଷ ପାଇଁ ପ୍ରସ୍ତୁତ। ଏହି ପ୍ରଶିକ୍ଷଣ ଶିବିରରେ ମହାକାଶ ସମ୍ବଳିତ ବିଭିନ୍ନ ଦିଗ ସମ୍ପର୍କରେ ଯଥା ଆନାବେଲିକ ଫ୍ଲାଇଂ, ବରଫ ଓ ମରୁଭୂମିରେ ତିଷ୍ଠି ରହିବାର କୌଶଳ ଓ ପାଣିରେ ଲ୍ୟାଣ୍ଡିଂ କରିବାର ପ୍ରଣାଳୀ ବିଷୟରେ ସେମାନଙ୍କୁ ଦକ୍ଷ କରାଯାଇଛି। ଏହା ସହିତ ଅତ୍ୟନ୍ତ ଭୀଷଣ ପରିସ୍ଥିତିରେ କେମିତି ସୁରକ୍ଷିତ ରହିବାକୁ ହେବ ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପରେ ଭାରତରେ ମଧ୍ୟ ଗଗନଯାନ ମିଶନ ପାଇଁ ନିର୍ମିତ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରରେ ସେମାନଙ୍କୁ ମନୁଷ୍ୟକୃତ ଜିନିଷର ମହାକାଶରେ ବ୍ୟବହାର, ଭର୍ଚୁଆଲ ରିଆଲିଟି, ସ୍ୱାସ୍ଥ୍ୟ ସୁରକ୍ଷା ଓ ଯୋଗ ଇତ୍ୟାଦି ବିଷୟରେ ଅଧିକ ଦକ୍ଷ କରାଯାଇଛି। ଏହି ମିଶନ ଭାରତୀୟ ମହାକାଶ ଗବେଷଣାର ନୂଆ ମାଇଲ ଖୁଣ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।